ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel. ଆପଣ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଡ୍ରଇଂ ଭିଡ଼ିଓ ଦେଖୁଥିଲେ, ବଟ୍ ଏବେ ଆପଣଙ୍କୁ କିଛି କିଛି ଲଙ୍ଗ୍ ଭିଡ଼ିଓ ବି ମିଳିବ। ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ ମନ୍ଦିର। ଆସନ୍ତୁ ବୁଲିଯିବା ଆମ ବାରିକୁ। ଆମ ବାରିରେ ବହୁତ ସାରା ପରିବା ଲାଗିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଛଚିନ୍ଦ୍ରା ଗଛ। ଏଥିରେ ବହୁତ ସାରା ଛଚିନ୍ଦ୍ରା ମଧ୍ୟ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କି ସେ ହେଇଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଏ ଛଚିନ୍ଦ୍ରା ସବୁ। ଆଉ ତାପରେ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଏଠି ଅନ୍ୟ ବି ପରିବା ଗଛ ଦେଖିବାକୁ ମିଳୁଥିବ। ମୁଁ ଆପଣଙ୍କୁ ଦେଖାଉଛି, ଏଠି କେତେ ପ୍ରକାରର ସାରୁ ଲାଗିଛି, ସାରୁ ଗଛ ବି ହେଇଛି ଆଉ କିଛି ପୋଇ ଗଛ ମଧ୍ୟ ଏଠି ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କି ସେ ହୋଇଛି। ତାପରେ ପୁଣି ଆପଣଙ୍କୁ ଛଚିନ୍ଦ୍ରା ମୁଁ ଦେଖାଇ ଦେଉଛି, କାରଣ ଛଚିନ୍ଦ୍ରା ବହୁତ ଅଛି ଆମ ବାରିରେ। ଦେଖନ୍ତୁ, ଆମର ଛଚିନ୍ଦ୍ରା ବି ହେଇଛି ବାରିରେ। ଆକ୍ଚୁଆଲି ବହୁତ ସାରା ଛଚିନ୍ଦ୍ରା ହିଁ ଲାଗିଛି। ଆଗକୁ ଚାଲନ୍ତୁ ଯିବା। ଇଏ ଆପଣମାନେ କମେଣ୍ଟ କରନ୍ତୁ, ଇଏ ଦୁଇଟା ଯେଉଁ ଗଛ ମୁଁ ଦେଖାଉଛି, ୟାର ନାଁ କ'ଣ? ଆପଣମାନେ କମେଣ୍ଟରେ ଜଣାନ୍ତୁ ଏ ଗଛର ନାଁ କ'ଣ ଅଛି। ଚାଲନ୍ତୁ, ଏବେ ଆଉ ଟିକେ ଆଗକୁ ଯିବା। ଆଉ କ'ଣ କ'ଣ ପରିବା ଦେଖନ୍ତୁ। ଇଏ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବହୁତ ସାରା ଜହ୍ନି ହେଇଛି ଆଉ ଆଗରେ ଇଏ ଅଛି। ଏ ଗଛଟିର ନାଁ ହେଉଛି ଖସା ଗଛ। ଆପଣମାନେ ଦେଖିପାରୁଥିବେ ଏଥିରେ କେତେ ଖସା ହେଇଛି। ଏଥିରେ ଖସା ଲଡ଼ୁ ହୁଏ, ସେଇ ଖସା ଗଛ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ। ବହୁତ ସାରା ଖସା ହେଇଛି। ଚାଲ, ଏବେ ଆଗକୁ ଯିବା। ଆଗରେ ଅଛି ଆମର କାକୁଡ଼ି ଗଛ। ଆପଣମାନେ ଦେଖୁଥିବେ, ଏଇଟା ହେଲା କାକୁଡ଼ି ଗଛ। ଏ ସବୁ ଯାକ କାକୁଡ଼ି ଲତା ମାରିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏଥିରେ କାକୁଡ଼ି ବି ହେଇଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ। ଆହୁରି ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଥିରେ ବହୁତ ସାରା ଛୋଟ ଛୋଟ କଅଁଳିଆ କଅଁଳିଆ କାକୁଡ଼ି ହେଇଛି। ଇଏ ହେଲା କାକୁଡ଼ି ଫୁଲ। ଇଏ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାକୁଡ଼ି ହେଇଛି ବହୁତ ସାରା। ଆପଣ ଆଗରେ ଆପଣମାନେ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି କଲରା ଗଛ। କଲରା, କାକୁଡ଼ି ଆମର ଗୋଟେ ଜାଗାରେ ହିଁ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଇଏ ବି କାକୁଡ଼ି, ଇଏ ବି ଗୋଟେ ଛୋଟ କାକୁଡ଼ି ହେଇଛି ୟା ଦେହରେ। ଚାଲନ୍ତୁ, ଏବେ ଆଉ ଟିକେ ଆଗକୁ ଯିବା। ଏଠି କଲରା, କାକୁଡ଼ି ଦୁଇଟା ମିଶିକି ଅଛି। ଏବେ ଆମେ ଆଗକୁ ଯାଇ ଦେଖିବା। ଏଇଟା ହେଉଛି ଜୁଆଣି ଗଛ। ଜୁଆଣି ଗଛ ବି ବହୁତ ସୁନ୍ଦର କିନା ହୋଇଛି। ଆଉ ଇଏ ହେଉଛି ହଳଦୀ ଗଛ। ଆପଣମାନେ ଦେଖିପାରୁଥିବେ ହଳଦୀ ପତ୍ର ବି। ଆଉ ଏଇ ଯେଉଁ ଗଛଟି ଆମ ବାରିରେ ଅଛି, ଆପଣମାନେ ସେ ଗଛର ନାଁ କମେଣ୍ଟରେ ଜଣାନ୍ତୁ। ଏ ଗଛ କେଉଁ ଗଛ ଆମ ବାଡ଼ିରେ ଅଛି? ଇଏ ଗୋଟେ ଗଛ ଅଛି, ଆଉ ଗୋଟେ ବି ଔଷଧୀୟ ଗଛ ଅଛି। ତା'ର ନାଁ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଏ ଗଛ କେଉଁ ଜିନିଷ ପାଇଁ ଆଉ ଏ ଗଛର ନାଁ କ'ଣ। Thank you.